हेलो गाइस गुड मॉर्निंग एवरीवन ଆମେ ଯାଉଛୁ କେନ୍ଦ୍ରାପଡ଼ା ବଳଦେବ ଜୀଉ ଆଉ ଆମେ ବାଟ ଜାଣିନୁ ଆମେ ଡାଇରେକ୍ସନ୍ ଅନ୍ କରିକି ଯାଉଛୁ ଆପଣମାନଙ୍କୁ ମୁଁ ଭ୍ୟୁ ଦେଖାଉଛି। हेलो भाई नमस्कार। Guys, ଆମେ ବାଟ ଜାଣିନଥିଲୁ କିନ୍ତୁ ଯାହା ହଉ ଆମେ ଆସିଗଲୁ କରିଛି ଆପଣଙ୍କୁ ଦେଖାଉଛି ରୋଡ଼ ଭିଉଟା ଦେଖାଉଛି ଦେଖନ୍ତୁ ପୋଲ ଖାଲି ପୋଲ ହିଁ ପୋଲ ଆଉ ଆପଣଙ୍କ ପାଖାପାଖି ହେଇଗଲୁ ସୋ ଗୋଟେ ଟାଇମ୍ ସରୁଛି ହେଇକି ରଖୁଛି ଫିର ଆପଣଙ୍କୁ ଆଗରେ ଦେଖେଇବି। ଦେଖନ୍ତୁ ଏପଟେ ଆଉ ଏପଟେ ଖାଲି ବିଲ କେତେ ସୁନ୍ଦର ସୌନ୍ଦର୍ଯ୍ୟ ଦେଖିବାକୁ ମିଳୁଛି ଏଠି ଆଉ ଏଠି ଯେଉଁ ପବନ ଦେଉଛି ଆଜିର ମୌସମରେ ବହୁତ ହି ବହୁତ ହି ମାନେ ଏନର୍ଜେଟିକ୍ ଫିଲ୍ ଆସିଯାଉଛି ଏନର୍ଜେଟିକ୍ ପବନ ଆଉ ଏପଟେ ଖାଲି ବିଲ ହିଁ ବିଲ ସୋ ଆଇ ଏମ୍ ଭେରି ହାପି ଟୁ ସି ଦ ଟେମ୍ପଲ୍ ବହୁତ ଖୁସି ଲାଗୁଛି। ଦେଖନ୍ତୁ ଗାଇସ୍ ମୁଁ ରିଟର୍ନ ହେଲି ଫିର୍ ଆଉ ଏବେ କ'ଣ ହେଇଛି ନା ଆମେ ଆଉ ମାତ୍ର ବହୁତ ହି ପାଖାପାଖି ଅଛୁ ଆଉ କିଛି ଦେଖନ୍ତୁ ଗାଇସ୍ ଫାଇନାଲି ଆଉ ଏହାଦ୍ୱାରା କିଛି ସମୟ ଯେଉଁଟାକି ଆମେ ପହଞ୍ଚିଯିବା ଆଉ ଆମେ ଅଲରେଡ଼ି ମନ୍ଦିର ଯେଉଁ ଆମର ଅଛି ସେଇଠି ଅଲରେଡ଼ି ସେଇ ରୋଡ଼ରେ ଯାଉଛୁ। ଦେଖନ୍ତୁ ଗୋଟେ ବଜାର ଆଉ ବଜାର ଦେଖନ୍ତୁ କେତେ ସୁନ୍ଦର ବଜାର ଆଉ ଏ ବଜାର ସରିବ ମନ୍ଦିର ଆମର ହେଇଗଲା ଅଲମୋଷ୍ଟ। ଦେଖନ୍ତୁ କିଛି ସମୟ ପରେ ଆପଣ ଏଇଠି କିଛି ସମୟ ପରେ ଆପଣଙ୍କୁ ଏଇଠି ଦେଖା ବି ଯିବ। ଦେଖନ୍ତୁ ମନ୍ଦିର ଦେଖନ୍ତୁ ମନ୍ଦିର ହେଇଗଲା ଆମେ ପହଞ୍ଚିଗଲୁ ପାର୍କିଂ କରିକି ଭିତରକୁ ଯାଇକି ଆପଣଙ୍କୁ ଦେଖାଉଛୁ। କ'ଣ ଭିଡ଼ିଓ କରୁଥିଲୁ ଦେଖନ୍ତୁ ପୁରୀରେ ଆରୁ କ'ଣ କରୁଛୁ?